ସ୍ୱାଧୀନତାର ସାତ ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ଗାଁକୁ ନାହିଁ ଭଲ ରାସ୍ତା କି ପାନୀୟ ଜଳର ସୁବିଧା। ଏ ହେଉଛି ଏରସମା ବ୍ଲକ ଚପା ପଞ୍ଚାୟତ ଅନ୍ତର୍ଗତ ଝାଟିପାରି ଗାଁର ଦୃଶ୍ୟ। ଗହୀର ବିଲ ମଝିରେ ଥିବା ଝାଟିପାରି ଗାଁକୁ ଆଜି ଯାଏ ଭଲ ରାସ୍ତାଟିଏ ହୋଇପାରିଲା ନାହିଁ। ପିଇବା ପାଣି ଏମାନଙ୍କ ପାଇଁ ସାଜିଛି ସାତ ସପନ। ଶିକ୍ଷା, ସ୍ୱାସ୍ଥ୍ୟ ସେବା ଓ ଗମନାଗମନ ପରି ମୌଳିକ ସୁବିଧାରୁ ବଞ୍ଚିତ ଝାଟିପାରି ଗାଁର ଲୋକେ। ଏ ପଚିଶ ବର୍ଷ ଭିତରେ ମାନେ ଯାତାୟାତର ଏତେ ଅସୁବିଧା, ମାନେ କହିଲେ ଆପଣ ଦେଖୁଥିବେ ତ, ଏ ଯେଉଁ ପାଣି ରାସ୍ତା, ଯେଉଁ ବର୍ଷା ହେଇଥିଲା ଗତ ଦୁଇ ତିନି ଦିନ ତଳେ, ପିଲାମାନେ ସାଇକେଲରୁ ପ୍ରାୟ ସାତ ଆଠ ଜଣ ପିଲା ପଡ଼ିଛନ୍ତି, ଦୁଇ ଜଣ ପିଲାଙ୍କର ଗୋଡ଼ ଭାଙ୍ଗିଛି, ବହିପତ୍ର ସବୁ ନଷ୍ଟ, ତେଣୁ ପିଲାମାନେ ବର୍ଷା ହେଲେ ସ୍କୁଲକୁ ଯିବା ପାଇଁ ନାରାଜ। ତା ଯୋଗୁଁ ଆମେ କଲେଜ ଟିକେ ଯାଇପାରୁନୁ, ଆମର ବହୁତ ଅସୁବିଧା ହେଉଛି, ରୋଗୀ ବି ଯାଇପାରୁନାହାନ୍ତି, ପେସେଣ୍ଟ ଆମ୍ବୁଲାନ୍ସ ଆସିଲେ ବି ରାସ୍ତାରେ ଯାଉନାହାନ୍ତି, ଆଉ ଡଙ୍ଗା ବି ଚାଲୁଛି, ଯେଉଁ ଭଳିଆ ପାଣି ହେଇଛି ଆମେ ବହୁତ ଅସୁବିଧାରେ ଅଛୁ। ପାଣି ମଧ୍ୟ ଆମ ଗାଁରେ ବହୁତ ଅସୁବିଧା ଅଛି। ଦେଖନ୍ତୁ ଆମ ଗାଁର ଏଇ ରୋଡ୍ ଦେଖନ୍ତୁ, ଆମେ ସବୁବେଳେ ସ୍କୁଲ କଲେଜ ଯିବା ସମୟରେ ଦେଖନ୍ତୁ କେମିତି ଆଣ୍ଠୁଏ ପାଣି, ଯଦି କେବେ ବି ବର୍ଷା ହୁଏ ତେବେ ଆମେ ଦେଖନ୍ତୁ କେମିତି ବର୍ଷା ପାଣିରେ ଆଣ୍ଠୁଏ ପାଣିରେ କେମିତି ଯାଉଛୁ। ଏ ପାଣି ଏ ରାସ୍ତାରେ ଦେଖନ୍ତୁ ଆପଣମାନେ ଯେଉଁ ରୋଡ୍ରେ ଆମେ ଗୋଟେ ସାଧାରଣ ଲୋକ ବି ଯାଇପାରୁନୁ। ସରକାର ତ ବିଭିନ୍ନ ପ୍ରକାର ଯୋଜନା ଏବଂ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗତା କରୁଛନ୍ତି, କିନ୍ତୁ ଦେଖନ୍ତୁ ଆମ ରୋଡ୍ରେ ଗୋଟେ ସାଧାରଣ ଲୋକ ଯାଇପାରୁନାହାନ୍ତି। ବିକାଶର ବାହାନା ମାରୁଥିବା ପଚିଶ ବର୍ଷର ବିଜେଡି ସରକାର, କିନ୍ତୁ ଅବହେଳିତ ଝାଟିପାରି ଗାଁର ବାସ୍ତବ ଚିତ୍ର ଦେଖିଲେ ସରକାରଙ୍କ ଯୋଜନାର ଅସଲ ଚିତ୍ର ସ୍ପଷ୍ଟ ବାରି ହୋଇପଡ଼ୁଛି। ଏହି ଗାଁରେ ଏକ ହଜାର ଲୋକେ ବସବାସ କରୁଛନ୍ତି, କିନ୍ତୁ କି ଖରା କି ବର୍ଷା, ସବୁବେଳେ ଗାଁ ରାସ୍ତାରେ ଆଣ୍ଠୁଏ ପାଣି, ପିଇବା ପାଇଁ ପାଣି ନାହିଁ, ପୋଖରୀ ପାଣି ପିଉଛନ୍ତି ଲୋକେ। ପୂର୍ବତନ ବିଧାୟକ ରଘୁ ନନ୍ଦନ ଦାସଙ୍କ ଗାଁରେ ଦିନଟିଏ ବି ପାଦ ପଡ଼ିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମନ୍ତ୍ରୀ ଯିବା ପାଇଁ ଆମେ ମଧ୍ୟ ପ୍ରୋତ୍ସାହନ ଦେଉଛୁ, ଲୋକ ବି ଯିବେ, ମୁଁ କହୁଥିଲି ଆପଣଙ୍କୁ ମୁଁ ଯିବି, ଲୋକମାନେ ଯିବେ, ଅବଗତ କରିବେ, ଯେହେତୁ ନୂତନ ମୁଖ୍ୟମନ୍ତ୍ରୀ ଲୋକମାନଙ୍କର କଥାକୁ ସିଧାସଳଖ ଦୁଇ ଘଣ୍ଟା ଗ୍ରହଣ କରୁଛନ୍ତି ବୋଲି ଆମେ ଯେତିକି ଖବର ଶୁଣୁଛୁ, ତେଣୁ ଲୋକମାନେ ଆକୃଷ୍ଟ ହେଉଛନ୍ତି, ନିଶ୍ଚୟ ଯିବେ, ମୁଖ୍ୟମନ୍ତ୍ରୀ କି ଜଣେଇବେ ଏ ବାବଦରେ। କିଛି ସୁବିଧା ନାହିଁ, ସବୁ ଅସୁବିଧା, କଣ ଅସୁବିଧା ଅଛି କାଇଁ କହିଲି, ଏପଟେ ବାଟରେ ଯାଇପାରିବା ପିଲା ସ୍କୁଲ, ତାହେଲେ ଆମେ କଣ ମଣିଷ, କୁକୁର ଛୁଇଁ ହୁଏ ନା, କୁକୁର କୁକୁର ଯୋଉଠି ସେ ବି ସଫା କରି ରୁହେ, ଏମିତିଆ ବାଟ କରିଛ। ପାରୁନି ଆମ୍ବୁଲାନ୍ସ ଯାଇପାରୁନି, ରୋଗୀ ଯାଇପାରୁନି, କେହି ଯାଇପାରୁନାହାନ୍ତି। ପିଲାମାନେ ପାଠ ପଢିବାକୁ ଆପଣ ଯଦି ଆସିଥାନ୍ତେ ସାଢେ ନଅଟାରୁ ଦଶଟା ଭିତରେ, ଦେଖିଥାନ୍ତେ କେତେ ଛୁଆ ପଢିକିରି ସେ ଜାଗାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖାତା ବହି ପତ୍ର ସାଇକେଲ ଗୋଡ ଭଙ୍ଗା ଦେହ ସାର୍ଟ ପଟା ସବୁ ଜାଗ କେତେ ନଷ୍ଟ ହେଉଛି। ଆମେ ସମସ୍ତଙ୍କୁ କହିଛୁ, ସମସ୍ତଙ୍କୁ ବ୍ଲକକୁ ବି ଯାଇଛୁ, ବିଡ଼ିଓ ସାର୍ଙ୍କୁ କହିଛୁ, ଏମଏଲଙ୍କୁ କହିଛୁ, ସରପଞ୍ଚଙ୍କୁ କହିଛୁ, ସମସ୍ତଙ୍କୁ କହିଛୁ, ବିଧାୟକ ଯିଏ ଆମର ଥିଲେ ରଘୁନନ୍ଦନ ଦାସ, ଏ ଜାଗାକୁ ଜମା ଆସିନାହାନ୍ତି। ରାସ୍ତା ଓ ପାନୀୟ ଜଳ ସୁବିଧା ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରି କରି ଥକି ଗଲେଣି ଗ୍ରାମବାସୀ। ଏଥର ବଦଳିଛି ସରକାର, ଗ୍ରାମବାସୀଙ୍କ ଆଶା ଏଥର ପୂରଣ ହେବ ମୌଳିକ ସୁବିଧା। ଏରସମାରୁ ଜନ୍ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपंक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।